ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭଟି ହେଉଛି ଅରୁଣ ସ୍ତମ୍ଭ। ତେବେ ପ୍ରଶ୍ନ ଉଠେ, ଏତେ ବଡ଼ ପ୍ରସିଦ୍ଧ ବିଷ୍ଣୁ ମନ୍ଦିର ସାମ୍ନାରେ ପୁଣି ଅରୁଣ ସ୍ତମ୍ଭ? ହଁ, ଭାରତର କୌଣସି ବିଷ୍ଣୁ ମନ୍ଦିର ସାମ୍ନାରେ ଏପରି ଅରୁଣ ସ୍ତମ୍ଭ ଦେଖାଯାଇନଥାଏ। ଏହା ଏକ ବ୍ୟତିକ୍ରମ ମାତ୍ର, କାରଣ ପୁରାଣ ମତରେ ଭଗବାନ ସୂର୍ଯ୍ୟଦେବଙ୍କ ରଥର ସାରଥି ହେଉଛନ୍ତି ଅଦିତି ନନ୍ଦନ ଅରୁଣ। ତେଣୁ ସିଏ ସୂର୍ଯ୍ୟ ମନ୍ଦିର ସମ୍ମୁଖ ଭାଗରେ ଶୋଭା ପାଇବା କଥା, କିନ୍ତୁ ଅରୁଣ ଏଠି ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ବିଦ୍ୟମାନ। ଅବଶ୍ୟ ଶାସ୍ତ୍ରକାରମାନେ ଭଗବାନ ସୂର୍ଯ୍ୟଙ୍କୁ ନାରାୟଣଙ୍କର ଏକ ଅବତାର ଭାବରେ ଗ୍ରହଣ କରିଛନ୍ତି, ତେଣୁ ସୂର୍ଯ୍ୟ ନାରାୟଣ ନାମରେ ପୂଜିତ। ସେ ଯାହା ବି ହେଉ, ଜଣେ ସାଧାରଣ ଭକ୍ତ ମନରେ ଏହି ସ୍ତମ୍ଭକୁ ଦେଖିଲେ ଉଙ୍କି ମାରିଥାଏ ଏହି ସାଧାରଣ ପ୍ରଶ୍ନ। ପ୍ରକୃତରେ କହିବାକୁ ଗଲେ ଏହା ଏକ ଇତିହାସ। ଏହି ସୁଦୀର୍ଘ ସ୍ତମ୍ଭଟି ପ୍ରଥମେ ଏହି ଶ୍ରୀମନ୍ଦିର ସାମ୍ନାରେ ପ୍ରତିଷ୍ଠା କରାଯାଇନଥିଲା। ଏହା ଶୋଭା ପାଉଥିଲା କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ସାମ୍ନାରେ। କାଳର କରାଳ ଗର୍ଭରେ ଅବକ୍ଷୟ ଘଟିଥିଲା ଏହି ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର। ଏହାପରେ କୋଣାର୍କରେ ଅବହେଳିତ ହୋଇଥିଲା ଏହି ସ୍ତମ୍ଭ। ମରହଟ୍ଟାମାନଙ୍କର ଗୁରୁ ଶ୍ରୀ ବ୍ରହ୍ମଚାରୀ ମହାରାଜ ଏହାର ଥିଲେ ପ୍ରେରଣାର ଉତ୍ସ। ତାଙ୍କ ନିର୍ଦ୍ଦେଶରେ ଏହି ସ୍ତମ୍ଭକୁ ଆଣି ଏହି ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା। ପତିତ ପାବନ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାକୁ ଯିବା ସମୟରେ ପ୍ରଥମେ ଆମର ଦୃଷ୍ଟିଗୋଚର ହୋଇଥାଏ ଅରୁଣ ସ୍ତମ୍ଭ। ଏହି ଅରୁଣ ସ୍ତମ୍ଭ ଐତିହାସିକ ଦୃଷ୍ଟିକୋଣରୁ, ପୌରାଣିକ ଦୃଷ୍ଟିକୋଣରୁ ଏକ ପବିତ୍ର ଆଧାର ଭାବରେ ଗ୍ରହଣୀୟ। ଐତିହାସିକ ଦୃଷ୍ଟିକୋଣରୁ ଜଣାଯାଏ, ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଉଥିବା ସମୟରେ ତାଙ୍କ ସମ୍ମୁଖରେ ରହିଥିଲା ଅରୁଣ ସ୍ତମ୍ଭ। ଏହି ଅରୁଣ ସ୍ତମ୍ଭ ଯେତେବେଳେ ମରହଟ୍ଟାମାନଙ୍କର ଆକ୍ରମଣ ଓଡ଼ିଶା ଉପରେ ପ୍ରବଳ ହୋଇଥିଲା, ସେହି ସମୟରେ ମରହଟ୍ଟାମାନଙ୍କର ଗୁରୁ ବ୍ରହ୍ମଚାରୀ ବାବା ସେତେବେଳେ ସେହି କୋଣାର୍କର ଅରୁଣ ସ୍ତମ୍ଭକୁ ଆଣି ଏହି ଶ୍ରୀକ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କରିଥିଲେ। ସେଥିପାଇଁ ଏହି ଅରୁଣ ସ୍ତମ୍ଭ ସେହି ସମୟରୁ ହିଁ ଶ୍ରୀମନ୍ଦିରର ସମ୍ମୁଖ ଭାବରେ, ଅର୍ଥାତ୍ ସିଂହଦ୍ୱାର ସମ୍ମୁଖ ପଟରେ ହିଁ ବିରାଜମାନ କରିଛନ୍ତି। ଭକ୍ତମାନେ ସର୍ବପ୍ରଥମେ ଏହି ଅରୁଣ ସ୍ତମ୍ଭକୁ ଦର୍ଶନ କରି ମନ୍ଦିରରେ ପ୍ରବେଶ କରିଥାନ୍ତି। ଏହି ସ୍ତମ୍ଭଟି 32 ଫୁଟର ଏକ ଏକକ ଗ୍ରାନାଇଟ୍ ପଥରରେ ନିର୍ମିତ। ଏହି ସ୍ତମ୍ଭର ସାଧାରଣତଃ ରହିଛି ସମୁଦାୟ 16 ଧାର। ସ୍ତମ୍ଭର ଉପରିଭାଗରେ ବିରାଜମାନ କରିଛନ୍ତି ଅଦିତି ନନ୍ଦନ ଅରୁଣ। ଏହାକୁ ମିଶାଇ ସ୍ତମ୍ଭର ଉଚ୍ଚତା ପାଖାପାଖି 11 ମିଟର। ସ୍ତମ୍ଭ ଉପରେ 2 ଫୁଟ 6 ଇଞ୍ଚର ପଦ୍ମଫୁଲ ପାଖୁଡ଼ା ଉପରେ ଅରୁଣ ବିଦ୍ୟମାନ। ସ୍ତମ୍ଭଟିରେ ଭରି ରହିଛି ଅନେକ କାରୁକାର୍ଯ୍ୟ। ଇତିହାସ କୁହେ, ଏହି ସ୍ତମ୍ଭର ନିର୍ମାଣକର୍ତ୍ତା ହେଉଛନ୍ତି ପ୍ରଥମ ନରସିଂହଦେବ। ଏହା ସମ୍ଭବତଃ 1300 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଐତିହାସିକ ଅବୁଲ ଫାଜଲଙ୍କ ମତରେ ଏହି ସ୍ତମ୍ଭ 1800 ଶତାବ୍ଦୀରେ କୋଣାର୍କରୁ ପୁରୀକୁ ଅଣାଯାଇଥିଲା। ସେତେବେଳକୁ କୋଣାର୍କ ପ୍ରାୟ ଅବକ୍ଷୟ ହୋଇସାରିଥିଲା। ସେହିଦିନଠାରୁ ଏହି ଅରୁଣ ସ୍ତମ୍ଭ ଆମ ଶ୍ରଦ୍ଧା ବିଶ୍ୱାସର ପ୍ରତୀକ। ଆମର ବିଶ୍ୱାସ ଅରୁଣ ସ୍ତମ୍ଭକୁ ପ୍ରଣାମ କରି ପତିତ ପାବନ ଦର୍ଶନ କଲେ ପୂରଣ ହୋଇଥାଏ ଆମର ସକଳ କାମନା। ପକ୍ଷାନ୍ତରେ ଭକ୍ତ ଶ୍ରେଷ୍ଠ ଅରୁଣଙ୍କ ଆନୁଗତ୍ୟରେ ଜଗନ୍ନାଥ ଦର୍ଶନ, ଏହା ଅତ୍ୟନ୍ତ ଫଳଦାୟୀ ଓ ଶୁଭଦାୟୀ।